ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ଆଠ ମେ ଶନିବାର ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ଜାଣିଦେବା ପ୍ରଥମ ଖବରଟି ରହିଛି ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଲକ୍ଷ ଡୋଜ୍ କୋଭିସିଲ୍ଡ୍ ଟିକା ଗତକାଲି ଦୁଇ ଲକ୍ଷ ଡୋଜ୍ କୋଭିସିଲ୍ଡ୍ ଟିକା ଭୁବନେଶ୍ୱରରେ ପହଞ୍ଚିଛି ତେବେ ଏହି ଟିକା ପଇଁଚାଳିଶ ବର୍ଷରୁ ଅଧିକ ବୟସବର୍ଗଙ୍କୁ ଦିଆଯିବ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି ରାଜ୍ୟରେ ଟିକାର ଅଭାବ ଥିବାରୁ ବିଭିନ୍ନ କେନ୍ଦ୍ର ସମ୍ମୁଖରେ ଲୋକେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି ଏପରି ସ୍ଥିତିରେ ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି ଦୁଇ ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏହାରି ଭିତରେ ଏକ ଭଲ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି ତାହେଲେ ଆସନ୍ତା ପାଞ୍ଚ ଛଅ ଦିନ ଭିତରେ ରାଜ୍ୟରେ କରୋନା ସଂକ୍ରମଣ କମିବ ବୋଲି ଜଣାଯାଇଛି ରାଜ୍ୟରେ କରୋନା ସ୍ଥିତି ଓ ଲକ୍ଡାଉନ୍ ନେଇ ନିଜର ପ୍ରତିକ୍ରିୟା ଦେବା ଅବସରରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହା କହିଛନ୍ତି পরবর্তী নিউজটি রয়েছে সোশিয়াল ভাইরাল ভাইরা লাগিছে কোভিড রে আন্ডারওয়ার্ল্ড ডন ছোট রাজন ল মৃত্যু ঘটনা দিল্লির অল ইন্ডিয়া ইনস্টিটিউট অফ মেডিকেল সায়েন্স বা রে আন্ডারওয়ার্ল্ড ডন রাজেন্দ্র নিকলেজ নাম রাজন ল কোভিড রে মৃত্যু ঘটনা এক গুজব তিহার জেল্রে থিবা ছোট রাজন এপ্রিল শেষ সপ্তাহ রে করোনা পজিটিভ হইtile ଏହାପରେ ତାକୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା ସେଠାରେ କରୋନାରେ ଚିକିତ୍ସା ଚାଲିଛି କୁଖ୍ୟାତ ଅପରାଧୀ ଛୋଟ ରାଜନ ଉପରେ ଅପହରଣ ହତ୍ୟା ଭଳି ସତୁରିରୁ ଅଧିକ ଜଘନ୍ୟ ମାମଲା ରହିଛି ମୁମ୍ବାଇର ବରିଷ୍ଠ ସାମ୍ବାଦିକ ଜ୍ୟୋତିର୍ମୟଙ୍କ ଦେବଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ରାଜନଙ୍କୁ ଆଜୀବନ କାରାଦଣ୍ଡ ଶେଷ ଶୁଣାଇଥିଲେ ଛୋଟ ରାଜନର ପ୍ରକୃତ ନାମ ରାଜେନ୍ଦ୍ର ନିକ୍ଲାଜେ ଇଣ୍ଡୋନେସିଆରେ ଲୁଚିଥିବା ଛୋଟ ରାଜନଙ୍କୁ ଦୁଇ ହଜାର ପନ୍ଦରରେ ଭାରତ ଅଣାଯାଇଥିଲା ଏହାପରେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିଲା ଏହି ଆନ୍ତର୍ଜାତୀୟ କୁଖ୍ୟାତ ଅପରାଧୀ ଛବିଶ ଏପ୍ରିଲେ ସେ କରୋନା ପଜିଟିଭ୍ ଭାବରେ ଚିକିତ୍ସା ପାଇଁ ତାକୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଦୁଗ୍ଧ ଚାଷୀଙ୍କ ଉପରେ ଲକ୍ଡାଉନ୍ ମାଡ଼ ଦୁଗ୍ଧ ସଂଗ୍ରହ କମାଇବାକୁ ଓମ୍ଫେଡର ନିଷ୍ପତ୍ତି রাজ্যের করোনার দ্বিতীয় লহর পুঁথরে লোক জীবন জীবিকা অস্তব্যস্ত করে দেখিছি রাজ্যের উপর মুহ করো গ্রাফ কুনে পুরো রাজ্যে লাগু হয়েছে দিনিয়া লকডাউন এবে এই লকডাউন প্রভাব পড়ে আর হয়ে গলা দোকান বজার বন্ধ রয়ে রাজ্যের দুগ্ধ বিক্রি পাখাপাখি অধা হ্রাস পাচ্ছি যাকুই দুগ্ধ চাষী মানুষ দুগ্ধ সংগ্রহ কমাইব উমফেড নিষ্পতি এবে দৈনিক হারাহারি পাঁচ দশমিক পঁয়চালশ লক্ষ লিটর দুগ্ধ সংগ্রহ হচ্ছে হলে দুগ্ধ বিক্রি দুই লক্ষ লিটর খসিয়া ଆସିଛି ପୂର୍ବରୁ ଦୈନିକ ତିନି ଦଶମିକ ପଞ୍ଚସ୍ତରୀ ଲିଟର ବିକ୍ରି ହେଉଥିଲାବେଳେ ଲକ୍ଡାଉନ୍ ପାଇଁ ଏହା ଏକ ଲକ୍ଷ ପଚସ୍ତରି ହଜାର ଲିଟର ବିକ୍ରି ହ୍ରାସ ପାଇଛି ଏଣୁ ଦୈନିକ ଦୁଗ୍ଧ ସଂଗ୍ରହକୁ କମ୍ କରିବାକୁ ୟୁନିଅନ୍ ଗୁଡ଼ିକ କୁହାଯାଇଛି ଉମ୍ଫେଡ୍ ନିଷ୍ପତ୍ତି ଯୋଗୁଁ ଦୁଗ୍ଧ ଚାଷୀ ପ୍ରଭାବିତ ହେବା ଆଶଙ୍କା ରହିଛି ତେବେ ରାଜ୍ୟରେ ଦୁଗ୍ଧ ବିକ୍ରି ହ୍ରାସ ପାଉଥିବାରୁ ଉମ୍ଫେଡ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି ଚଳିତ ମାସରୁ ହିଁ ଦୁଗ୍ଧ ସଂଗ୍ରହ ହ୍ରାସ କରାଯିବ ବୋଲି ସୂଚନା ରହିଛି ପରବର୍ତ୍ତୀ ନ୍ୟୁଜଟି ରହିଛି ମାଟ୍ରିକ୍ ପରୀକ୍ଷା ଫଳ ପାଇଁ ପଦ୍ଧତି ଚୂଡ଼ାନ୍ତ ମାଧ୍ୟମିକ ଶିକ୍ଷା ପରିଷଦର ଅନୁମୋଦନ କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ତଥା ମାଟ୍ରିକ୍ ପରୀକ୍ଷା ଫଳ ପାଇଁ ପଦ୍ଧତି ଚୂଡ଼ାନ୍ତ ହୋଇଛି ଗତକାଲି ମାଟ୍ରିକ୍ ପରୀକ୍ଷା ଫଳ ପାଇଁ ଚୂଡ଼ାନ୍ତ ପଦ୍ଧତିକୁ ମାଧ୍ୟମିକ ଶିକ୍ଷା ପରିଷଦ ଅନୁମୋଦନ କରିଛି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବାରୁ ଏହାର ମୂଲ୍ୟାୟନ କରାଯିବା ପାଇଁ ବିକଳ୍ପ ପଦ୍ଧତି ନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଏହି ବିଜ୍ଞପ୍ତି ଉପଲବ୍ଧ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଛାତ୍ରଛାତ୍ରୀ ଏହା ମାଧ୍ୟମିକ ଶିକ୍ଷା ପରିଷଦ ୱେବ୍ସାଇଟ୍ରୁ ଦେଖିପାରିବେ ମାଧ୍ୟମିକ ପରିଷଦ ବା ବିଏସ୍ସି ପକ୍ଷରୁ ଗତକାଲି ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଏଥର ବାତିଲ କରାଯାଇଥିବା ଦଶମ ତଥା ମାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ନବମ ଓ ଦଶମ ଶ୍ରେଣୀର ନମ୍ବର ଆଧାରରେ ହେବ ନମ୍ବର ଶ୍ରେଣୀରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ନମ୍ବର ବିଚାରକୁ ନିଆଯିବ ଦଶମ ଶ୍ରେଣୀରେ ଦ୍ୱିତୀୟ ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷା ନମ୍ବରକୁ ବିଚାର କରାଯିବ ତେବେ ନବମ ଶ୍ରେଣୀର ଚାଳିଶ ପ୍ରତିଶତ ଏବଂ ଦଶମ ଶ୍ରେଣୀର ଷାଠିଏ ପ୍ରତିଶତ ନମ୍ବରକୁ ଗୁରୁତ୍ୱ ଦିଆଯିବ ଦଶମ ଶ୍ରେଣୀରେ କୌଣସି ପରୀକ୍ଷା ହୋଇନଥିଲେ ନବମ ଶ୍ରେଣୀର ନମ୍ବର ବିଚାରକୁ ନିଆଯିବ ଦଶମ ଶ୍ରେଣୀରେ ଗୋଟିଏ ପରୀକ୍ଷା ଦେଇଥିଲେ ନବମ ଶ୍ରେଣୀରେ ସତୁରି ପ୍ରତିଶତ ନମ୍ବରକୁ ଗୁରୁତ୍ୱ ଦିଆଯିବ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରସ୍ତୁତ ପାଇଁ ସତେଇଶହ ଛଅଷଠି ସ୍କୁଲ ସେଣ୍ଟରକୁ ସ୍କୁଲ ଭାବେ ଗଣନା କରାଯାଇଛି ସେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ସବୁ ସ୍କୁଲର ମାର୍କ ଅପଲୋଡ଼୍ କରିବେ ବିଶେଷ ଅନୁସାରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ନମ୍ବର ଅପଲୋଡ଼୍ କରାଯିବ ମେ ଚବିଶରୁ ଏକତିରିଶ ମଧ୍ୟରେ ପ୍ରଧାନ ଶିକ୍ଷକ ମାର୍କ ଅପଲୋଡ଼୍ କରିବେ ମେ ଶେଷ ସୁଦ୍ଧା ଏସବୁ ପ୍ରକ୍ରିୟା ଶେଷ ହେବ ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ହୋମ୍ ଆଇସୋଲେସନ୍ରେ ଥିବା ରୋଗୀ କେଉଁ ଔଷଧ ଖାଇବେ ମହାମାରୀ କରୋନା ଦିନକୁ ଦିନ ଘାତକ ହେବାରେ ଲାଗିଛି ଏପରି ସ୍ଥିତିରେ କେଉଁ ମେଡ଼ିସିନ୍ କେତେ ଡୋଜ୍ କେମିତି ଖାଇବେ ତାହା ଉପରେ ସବିଶେଷ ପରାମର୍ଶ ଦେଇଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା ପ୍ରଫେସର ଜୟନ୍ତ ପଣ୍ଡା କହିଛନ୍ତି କରୋନା ଏକ ଭୂତାଣୁ ଜନିତ ରୋଗ ବେଶୀ ଔଷଧ ଖାଇବା ଅନାବଶ୍ୟକ ଜ୍ୱର ହେଲେ ଛଅଶହ ପଚାଶ ମିଗ୍ରା পারা সিটামেল দৈনিক চারিটি পর্যন্ত খাইপারে তাপরে যদি জ্বর ন কমিলা বটিকা দুইশ পচাশিগ্রাম দিনক দুইটি খাইবে আহরি কিন্তু হোম আইসোলেশন আইভর মেকটিন ঔষধ খাইপারে বড় বার মিলিগ্রাম ও ছোটকু ছ মিলিগ্রাম আইভর মেকটিন পাঁচ দিন পর্যন্ত আইভর মেকটিন ব্যবহার করা গর্ভবতী বা স্তনীয়পান করলে মহিলাকে আইভর মেকটিন দিও না পারাসিটামেল আইভর মেকটিন ବ୍ୟତୀତ ଅନ୍ୟ ଔଷଧ ଆବଶ୍ୟକ ନଥାଏ ଏହା ସହ ଭିଟାମିନ୍ ଓ ଜିଙ୍କ୍ ଔଷଧ ଖାଇପାରିବେ କେଉଁ ରୋଗୀକୁ ଫାଭି ଫ୍ୟୁରାଭିର୍ ଦିଆଯିବ ସେ ନିଷ୍ପତ୍ତି ଡାକ୍ତର ନେବେ ଭାଇରାଲ ଲୋଡ଼୍ ବେଶୀ ଥିଲେ ଡାକ୍ତରଙ୍କ ପରାମର୍ଶରେ ଦିଆଯାଇଥାଏ ମନକୁ ଦୋକାନରୁ ନେଇ ଫାଭି ଫିରାଭିର୍ ଖାଇଲେ ଲାଭ ଅପେକ୍ଷା କ୍ଷତି ବେଶୀ ହୋଇଥାଏ ଡାକ୍ତରଙ୍କ ତତ୍ଵାବଧାନ ବିନା ଷ୍ଟିରେଟ୍ ନେଲେ ଭାଇରାଲ୍ ଲୋଡ଼୍ ବଢ଼ିପାରେ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନାର ତୃତୀୟ ଲହରକୁ ରୋକିବାର ଉପାୟ କହିଲେ ସରକାର ମହାମାରୀ କରୋନାର ଦ୍ୱିତୀୟ ଲହର ସାଙ୍ଘାତିକ ସୃଷ୍ଟି କରିଥିଲାବେଳେ ତୃତୀୟ ଲହର ଆସିବାର ସଙ୍କେତ ମିଳିଛି ଦୁଇ ଦିନ ପୂର୍ବରୁ କେନ୍ଦ୍ର ସରକାର ତୃତୀୟ ଲହର ଆସିବ ବୋଲି କହିବା ପରେ ଲୋକଙ୍କ ମନରେ ଛନକା ପଶିଥିଲା ସୁପ୍ରିମକୋର୍ଟ ମଧ୍ୟ ତୃତୀୟ ଲହର ପାଇଁ ଏବେଠାରୁ ପ୍ରସ୍ତୁତ ହେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସବୁ ଭିତରେ ଗତକାଲି କେନ୍ଦ୍ର ସରକାର ତୃତୀୟ ଲହର ରୋକିବାର ଫର୍ମୁଲା କହିଛନ୍ତି ଯଦି ଏବେଠାରୁ କଠୋର ପଦକ୍ଷେପ ନିଆଯାଏ ଓ ଏହାକୁ ସବୁ ସ୍ତରରେ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଏ ତାହେଲେ ଦେଶରେ ତୃତୀୟ ଲହରର ଭୟବହତାକୁ ରୋକାଯାଇ ପାରିବ ବୋଲି ସରକାର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ କହିଛନ୍ତି ଦୁଇ ଦିନ ତଳେ ସେ ହିଁ ଦେଶକୁ କରୋନାର ତୃତୀୟ ଲହର ଆସିବା ଅସମ୍ଭବୀ ବୋଲି କହିଥିଲେ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ମାଡ଼ିଆସୁଛି କରୋନାର ଭିନ୍ନ ଭିନ୍ନ ଲହର ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ନିର୍ମାଣ କାର୍ଯ୍ୟ ବର୍ତ୍ତମାନର କୋଭିଡ଼୍ ସଙ୍କଟ ଓ ମହାମାରୀ ଭୟଙ୍କର ତୃତୀୟ ତରଙ୍ଗର ସମ୍ଭାବନା ମଧ୍ୟରେ ଭାରତର ଟିକା ଉତ୍ପାଦନ କେନ୍ଦ୍ର ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ବହୁ ପ୍ରତୀକ୍ଷିତ ଟିକା ଉତ୍ପାଦନ ୟୁନିଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ ଏହି ୟୁନିଟ୍ ଆସିବ ଏବଂ ଦେଶର ମନୋନୀତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସ୍ଥାନ ପାଇବ ବୋଲି କୁହାଯାଇଛି ରାଜ୍ୟ ସରକାର ଓ ଇଟ୍କୁର ଜମି ଆବର୍ଟନ ପ୍ରକ୍ରିୟା ଅନ୍ଧାରରେ ଆରମ୍ଭ ହୋଇଛି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସକ ସଚିବଙ୍କ ଦ୍ୱାରା ରାଜ୍ୟସ୍ତରୀୟ ବାୟୋଟେକ୍ କାର୍ଯ୍ୟକାରୀ କମିଟିର ବୈଠକ ପରେ ଏହି ଘୋଷଣା କରାଯାଇଛି ଟିକା ଉତ୍ପାଦନ ୟୁନିଟ୍ ନିର୍ମାଣ ପାଇଁ ଆବଶ୍ୟକ ଆଇନଗତ କ୍ଲିୟରାନ୍ସ ଓ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି ବିଶେଷ କରି କୋଭାକ୍ସିନ୍ ଟିକା ଉତ୍ପାଦନ ଆରମ୍ଭ କରିବାକୁ ଜୁନ୍ ଦୁଇ ହଜାର ବାଇଶ ସୁଦ୍ଧା ରାଜ୍ୟ ସରକାର ଏକ ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ମୁଖ୍ୟ ଶାସନ ସଚିବ ମହାପାତ୍ର ଟିକା ଉତ୍ପାଦନ ୟୁନିଟ୍ ନିର୍ମାଣ ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସ୍ଥାପନକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବାହାଘର ଭୋଜି ରୋକିବାରୁ ତହସିଲଦାରଙ୍କୁ ଗୁଡ଼େଇ ଗୁଡ଼େଇ ପିଟିଲେ ଗାଁ ଲୋକେ ଗତକାଲି ସନ୍ଧ୍ୟାରେ ଗଜପତି ଜିଲ୍ଲାର ଜି ଉଦୟଗିରି ଅଞ୍ଚଳରେ ଛେଳିଗଡ଼ା ଗ୍ରାମରେ ବାହାଘର ଭୋଜିରେ ଅନେକ ଲୋକ ରୁଣ୍ଡ କରି କୋଭିଡ୍ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଥିବା ଖବର ପାଇ ଜି ଉଦୟଗିରି ତହସିଲଦାର ଘଟଣାସ୍ଥଳରେ ଯାଇ ଏକାଧିକ ଲୋକେ ରୁଣ୍ଡ ହୋଇ ବାହାଘର ଭୋଜିରେ ସାମିଲ ହେବାକୁ ବିରୋଧ କରିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ତହସିଲଦାରଙ୍କ ଉପରକୁ ମରଣାତ୍ତକ ଆକ୍ରମଣ କରିଥିଲେ ଏଥିରେ ଜି ଉଦୟଗିରି ତହସିଲଦାର ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ରୁଷ ଉତ୍ପାଦିତ ସ୍ପଟନିକ୍ର ବଡ଼ ଘୋଷଣା କରୋନା ଭୂତାଣୁକୁ ଉଭାନ କରିବ ଗୋଟିଏ ଡୋଜ୍ ଟିକା କରୋନାର ମୁକାବିଲା କରିବା ଲାଗି ବିଭିନ୍ନ ଦେଶ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି ସେପଟେ ରୁଷ ଉତ୍ପାଦିତ ସ୍ପଟନିକ୍ ଟିକାର ଗୋଟିଏ ଡୋଜ୍ରେ ଭୂତାଣୁର ପ୍ରଭାବ ରହିବ ନାହିଁ ବୋଲି କମ୍ପାନୀ ଦାବି କରିଛି ସ୍ପଟନିକ୍ ଭିର୍ ଲାଇଟ୍ ଭର୍ସନର ସିଙ୍ଗଲ୍ ଡୋଜ୍ କରୋନାକୁ ହରାଇବା ପାଇଁ ପର୍ଯ୍ୟାପ୍ତ ବୋଲି କମ୍ପାନୀ କହିଛି କରୋନା ବିରୁଦ୍ଧରେ ସିଙ୍ଗଲ୍ ଡୋଜ୍ ଅଶୀ ପ୍ରତିଶତ ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି ଦାବି ହୋଇଛି ଏହା ସହ ଦୁଇ ଡୋଜ୍ ତୁଳନାରେ ସିଙ୍ଗଲ୍ ଡୋଜ୍ ଅଧିକ ପ୍ରଭାବଶାଳୀ ବୋଲି ଗବେଷକମାନେ ମତ ଦେଇଛନ୍ତି ସ୍ପଟନିକ୍ର ଏହି ଲାଇଟ୍ ଭର୍ସନ ଟିକାକୁ ରୁଷ ସରକାର ମଞ୍ଜୁରୀ ଦେଇଛନ୍ତି ଛନ୍ତି ଏକକ ଡୋଜ୍ ବ୍ୟବହାର ଆରମ୍ଭ ହେବା ପରେ ଟିକାକରଣକୁ ଗତି ମିଳିବ କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ଭ୍ୟାକ୍ସିନ୍ର ଲାଇଟ୍ ଭର୍ଜନ ଡୋଜ୍ର ପ୍ରଭାବ ମୋଟାମୋଟି ଭାବେ ଅଣାଅଶୀ ଦଶମିକ ଚାରି ପ୍ରତିଶତ ରହିଛି ଏକାନବେ ଦଶମିକ ସାତ ପ୍ରତିଶତ ଲୋକଙ୍କ ଶରୀରରେ କେବଳ ଅଠେଇଶ ଦିନରେ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଆଣ୍ଟିବଡ଼ି ତିଆରି ହୋଇପାରୁଛି ସୂଚନାଯୋଗ୍ୟ ରୁଷ ଭିତ୍ତିକ କରୋନା ଟିକା ଉତ୍ପାଦନ କମ୍ପାନୀ ପୂର୍ବରୁ ସ୍ପଟନିକ୍ ଭି ଟିକା ବଜାରକୁ ଯୋଗାଉଛି ବର୍ତ୍ତମାନ ତାହାର ଲାଇଟ୍ ଭର୍ସନ୍ ଉତ୍ପାଦନ କରୁଛି ଯାହା ବେଶି ପ୍ରଭାବଶାଳୀ ବୋଲି କମ୍ପାନୀ କହିଛି ভারতের বর্তমান সুদ্ধা স্পটনিক ভি র কিছু টিকা রয়েছে কোভা ও কোভাশিল্ডর টিকা বিভিন্ন বর্গর লোক দুইটি ডোজ লেখা করোনা জারি রয়েছে ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଉପଭୋକ୍ତା ଅଭିଯୋଗ ପରେ କୋଇନ୍ ପୋର୍ଟାଲ୍ ସିକ୍ୟୁରିଟିକୁ ଦୃଢ଼ କଲେ ସରକାର ସମଗ୍ର ଭାରତରେ କୋଭିଡ଼୍ ଟିକାକରଣ ପାଇଁ ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଚାଲିଥିଲାବେଳେ ଏଥିପାଇଁ ଲୋକମାନେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା କୋୱିନ୍ ପୋର୍ଟାଲ ବା ଉମଙ୍ଗ ବା ଆରୋଗ୍ୟ ଆପ୍ ଜରିଆରେ ଟିକାକରଣ ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ତେବେ ମେ' ଏକରୁ ଅଠର ବର୍ଷରୁ ପଇଁଚାଳିଶ ବର୍ଷ ସାବଳକ ଟିକାକରଣ ଆରମ୍ଭ ହୋଇଥିଲାବେଳେ ଏଥିପାଇଁ ଏପ୍ରିଲ ଅଠେଇଶରୁ ନାମ ପଞ୍ଜିକରଣ ଆରମ୍ଭ ହୋଇଥିଲା ନାମ ପଞ୍ଜୀକରଣର ପ୍ରଥମ ଦିନରୁ ହିଁ କୋୱିନ୍ ପୋର୍ଟାଲରେ ଅସୁବିଧା ଦେଖାଦେଇଥିଲା ଏପରିକି ଟିକାକରଣ ପାଇଁ ଉତ୍ସାହିଥିବା ଯୁବବର୍ଗ ପ୍ରବଳ ମାତ୍ରାରେ ପୋର୍ଟାଲ୍ରେ ନିଜର ନାମ ପଞ୍ଜିକରଣ ପାଇଁ ଆସୁଥିବାରୁ ଏତେ ମାତ୍ରାରେ ଆବେଦନକୁ ସମ୍ଭାଳି ନ ପାରି ଭୁଶୁଡ଼ି ପଡ଼ିଥିଲା କୋୱିନ୍ ପୋର୍ଟାଲ୍ ଏହାପରେ ସରକାର ଏହାକୁ ଠିକ୍ କରିଦେଇଥିଲେ ସେହିପରି କିଛି ବ୍ୟବହାରକାରୀ ଟିକା ନେବା ପରେ ସେମାନଙ୍କର କୋଭିଡ଼୍ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବାର ଅଭିଯୋଗ କରିବାରୁ ସରକାର ଏବେ ପୋର୍ଟାଲକୁ ନୂଆ ଫିଚର୍ ସାମିଲ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା ସହିତ ଲଢ଼ୁଛି ଭାରତୀୟ ସେନା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅକ୍ସିଜେନ୍ ଓ ମେଡ଼ିକାଲ ସାମଗ୍ରୀ ଯୋଗାଣ ଦେଶରେ କରୋନା ସହିତ ମୁକାବିଲା କରିବା ଲାଗି ମେଡ଼ିକାଲମାନଙ୍କର ଆବଶ୍ୟକ ଅକ୍ସିଜେନ୍ ଅଭାବ ଏଗୁଡ଼ିକୁ ବିଭିନ୍ନ ରାଜ୍ୟକୁ ଯୋଗାଣ କରିବା ଲାଗି ବଡ଼ ବଡ଼ ଅକ୍ସିଜେନ୍ ଟ୍ୟାଙ୍କର ଅଭାବ ସରକାରଙ୍କ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି ସରକାରଙ୍କର ଏହି କଠିନ ସମୟରେ ତ୍ରାଣକର୍ତ୍ତା ସାଜି ଭାରତୀୟ ସେନାବାହିନୀ କରୋନା ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ଦେଶର ରକ୍ଷାମନ୍ତ୍ରୀ ରାଜନାଥ ସିଂ ନେତୃତ୍ୱରେ ବିଶାଳ ଭାରତୀୟ ବାୟୁସେନା ଏହାର ଦୂରବାହୀ ବିମାନ ଗୁଡ଼ିକ ମାଧ୍ୟମରେ ବିଭିନ୍ନ ଦେଶରୁ ଅକ୍ସିଜେନ୍ ଟ୍ୟାଙ୍କ ଗୁଡ଼ିକ ଭାରତକୁ ଆଣିବା ଓ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କ ଗୁଡ଼ିକୁ ଭାରତର ଗୋଟିଏ ରାଜ୍ୟରୁ ଅଭାବୀ ରାଜ୍ୟଗୁଡ଼ିକୁ ଏହାର ଯୋଗାଣ କରିବା ସହିତ ବିଭିନ୍ନ ଦେଶ ବିଭିନ୍ନ ଦେଶ ପକ୍ଷରୁ ଭାରତକୁ ବିଭିନ୍ନ ଦେଶ ସାହାଯ୍ୟ ମାଧ୍ୟମରେ ପ୍ରଦାନ କରୁଥିବା ମେଡ଼ିକାଲ ସାମଗ୍ରୀ ଗୁଡ଼ିକର ଯୋଗାଣ ଭଳି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖିଥିବା ବେଳେ ଭାରତୀୟ ନୌସେନାର ଯୁଦ୍ଧଜାହାଜଗୁଡ଼ିକ ମାଧ୍ୟମରେ ବିଭିନ୍ନ ଦେଶରୁ ଅକ୍ସିଜେନ୍ ସହିତ ବିଭିନ୍ନ ମେଡ଼ିକାଲ ସାମଗ୍ରୀ ଗୁଡ଼ିକୁ ଆଣିବା ଲାଗି ସମୁଦ୍ର ସେତୁ ଟୁର୍ ଅଭିଯାନ ଆରମ୍ଭ କରିଛନ୍ତି ଏହା ଥିଲା ଆଜିର କିଛି ମୁଖ୍ୟ ଖବର ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ତାହା ସହିତ ଲାଇକ୍ ସେୟାର୍ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ ରହୁଛି ନମସ୍କାର